ଜୟ ଜଗନ୍ନାଥ ସାଙ୍ଗମାନେ, ମନସ୍ମିତା 360କୁ ଆପଣମାନଙ୍କୁ ସ୍ୱାଗତ। ରଜ ତ ପାଖେଇ ଆସିଲାଣି। ଏଇ ପିଠା ଘରେ ଘରେ ପରିଚିତ ପୋଡ଼ ପିଠା। ଏଇ ପିଠା ଅତି ନରମ, ସୁସ୍ୱାଦୁ ମଧ୍ୟ। ପିଲାଠୁ ବୟସ୍କ ଲୋକମାନେ ଏହାକୁ ଖାଇବାକୁ ପସନ୍ଦ କରନ୍ତି। ଚାଲନ୍ତୁ ଏହାର ପ୍ରିପାରେସନ୍ କରିବା। ଏହି ପିଠାକୁ ବନେଇବା ପାଇଁ ଗୋଟେ କପ୍ ଚାଉଳ ନେଇଛି। ଚାଉଳକୁ ରାତିରୁ ବତୁରି ଦେଇଥିଲି। ଆପଣମାନେ, ମୁଁ ଏଠି ଅରୁଆ ଚାଉଳ ନେଇଛି, ଆପଣମାନେ ବାସୁମତୀ ଚାଉଳର ବି ୟୁଜ୍ କରିପାରିବେ। ଏହାକୁ ଏବେ ସାଇଡ଼୍ କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ଅଧ କପ୍ ପାଣି ନେଇଛି ଠେଇଁ, ପାଣିକୁ ଦେଇଦେବା। ପାଣିକୁ ଦେଇକି ଭଲକି ତାକୁ ପେଷ୍ଟ କରି ନେବା। ପାଣି ଟିକେ କମ୍ ଦେବା ଦ୍ୱାରା ଭଲସେ ଫାଇନ୍ ପେଷ୍ଟ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ପାଣିର ୟୁଜ୍ କରିଛି। ଦରକାର ପଡ଼ିଲେ ପାଣି ପଛରେ ଆଡ଼୍ କରିବା। ଏବେ ଆମର ଆଣଟି ପ୍ରସ୍ତୁତ ହୋଇଗଲାଣି। ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଠିକ୍ ରହିଲେ ହିଁ ପିଠାଟା ଭଲ ଆମର ହେବ। ମୁଁ ଏଠି ଆଉ ଗୋଟେ ଚେକ୍ କରି ନେଉଛି। ଏଇଭଳିଆ ଠିକ୍ ବାଟି ନେବେ। ପିଠଉ ଟିକେ, ଯେମିତିକି କହିଲି କି ଆଉ ଟିକେ ପାଣି ଆମେ ଆଡ଼୍ କରିବା। ଯେହେତୁ ମୋର ଟିକେ ବହଳିଆ ହେଇଯାଇଥିଲା, ମୁଁ ସେଥିପାଇଁ ଅଧ କପ୍ ପାଣି ନେଇଯାଇଛି। ଆକୁ ଏବେ ଭଲସେ ଫେଣ୍ଟି ନେବା। ଏବେ ଆମର ରେଡ଼ି ହେଇଗଲା ପିଠା ପାଇଁ। ଆକୁ ଏବେ ସାଇଡ଼୍ କରିଦେବା। ଏହି ପିଠାଟିକୁ ବନେଇବା ପାଇଁ ମୁଁ କିଛି ସାମଗ୍ରୀ ନେଇଛି, ତଥା ନଡ଼ିଆ କୋରା କିଛି ନେଇଛି, ଆଉ ଗୋଟେ ବାଉଲ ଚିନି ନେଇଛି, ଆଉ କିଛି ଅଳ୍ପ କଟା ନଡ଼ିଆ ନେଇଛି, ଆଉ କିଛି କାଜୁ ନେଇଛି, ଆଉ ଅଳ୍ପ କିଛି ଗୁଜୁରାତିର ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଆଲମଣ୍ଡ କିମ୍ବା କିସମିସ୍ ମଧ୍ୟ ଦେଇପାରିବେ। ଯେହେତୁ ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା, ମୁଁ ସେତିକି ହିଁ ନେଇଛି। ଯେହେତୁ ଆମେ କ୍ଷୀର ପୋଡ଼ ପିଠା ବନାଉଛେ, ସେଥିପାଇଁ ମୁଁ ଏଇ କପ୍ରେ ମାପିକିନା 3 କପ୍ କ୍ଷୀର ନେଇଛି। ଯେହେତୁ ମୋର ଗୋଟେ କପ୍ ଚାଉଳ ଥିଲା, ମୁଁ ସେଥିପାଇଁ 3 କପ୍ର କ୍ଷୀର ନେଇଛି। ଏଇ ପିଠା ବନେଇବା ପାଇଁ ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇରେ କିଛି ଗୁଆ ଘିଅ ନେଇଛି। କାଜୁଟାକୁ ଦେଇଦେଇଛି। କାଜୁକୁ ଟିକେ ଭାଜି ନେଇଛି। କାଜୁଟା ଭାଜିବା ଦ୍ୱାରା ପିଠାର ଟିକେ ଭଲ ଟେଷ୍ଟ ଆସିଥାଏ, ଭଲ ଟେକ୍ସଚର୍ ଆସିଥାଏ। ଏଠି ଆମର କାଜୁ ଭାଜି ହେଇସାରିଲାଣି। ମୁଁ ଏଠି କ୍ଷୀର ଆଡ଼୍ କରିଦେଉଛି। ମୁଁ ଏଠି 3 କପ୍ କ୍ଷୀର ନେଇଛି। ଆମର ଏବେ କ୍ଷୀରଟା ଫୁଟି ଆସିଲାଣି। ଆମେ ଏବେ ରଖିଥିବା କୋରା ନଡ଼ିଆ ଦେଇଦେବା। କାଟିକି ରଖିଥିବା ନଡ଼ିଆକୁ ଦେଇଦେବା। ଆଉ ଯେଉଁ ଗୁଜୁରାତି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ରଖିଥିବା ଚିନିକୁ ଦେଇ ଦେଇ ଭଲସେ ଗୋଳେଇ ନେବା। ଏହାକୁ ଭଲ ଭାବେ ମିଶାଇ ନେଇଛି। ଏହା ଭଲ ଭାବେ ଫୁଟିଗଲାଣି। ଆମେ ରଖିଥିବା ଯେଉଁ ଚାଉଳ ରଖିଥିଲେ, ତାକୁ ଏବେ ଆଡ଼୍ କରିଦେବା। ଏବେ ଆମର ହେଇ ଆସିଲାଣି। ଆମେ ରଖିଥିବା ଯେଉଁ ପେଷ୍ଟକୁ ଦେଇଦେବା ଚାଉଳକୁ। ଏହାକୁ ହାଲକା ହାଲକା ଦେଇକି ଗୋଳେଇବା, ଯେମିତି ପିଠା ଗୁଡ଼ିକ ଚାଲୁଥିବ। ଭଲସେ ନ ଗୋଳେଇଲେ ଲମ୍ସ ରହିଯିବ, ଯଦ୍ୱାରା ପିଠା ଭଲ ଲାଗିବନି, ଗୋଟାଳିଆ ଗୋଟାଳିଆ ଲାଗିବ। ତାକୁ ଭଲସେ ମିଶାଇ ନେବା। ଯେମିତି ଆମେ ପିଠାର ଜନ୍ତୁଣି ବନାଉ, ସେଇଭଳିଆ ଠିକ୍ ହେବା ଦରକାର। ସେଇଭଳିଆ ହେଲେ ପୋଡ଼ ପିଠାର ଟେଷ୍ଟ ହିଁ ଭଲ ଲାଗିବ। ଜନ୍ତୁଣି ଆମର ଏବେ ପ୍ରସ୍ତୁତ ହୋଇଗଲାଣି। ଦେଖିପାରୁଥିବେ, କଡ଼େଇରୁ କେମିତି ଛାଡ଼ି ଯାଉଛି। ଆକୁ ଏବେ ଟିକେ ସାଇଡ଼୍ କରି ନେବା। ଏହି ପିଠାକୁ ବନେଇବା ପାଇଁ କୌଣସି ମୋଟା ପାତ୍ର ବା କଡ଼େଇ ନେଇପାରିବେ। ମୁଁ ଏଠି ନନଷ୍ଟିକ୍ର ପ୍ୟାନ୍ ନେଇଛି, ଯେହେତୁ ମୋ ପାଖରେ କଦଳୀ ପତ୍ର ଥିଲା ଆଭେଲେବୁଲ୍। ଯେହେତୁ ରଜରେ ପିଠାଟା ବନଉଛେ, ସେଥିପାଇଁ ପୋଡ଼ ପିଠାର ଟେଷ୍ଟ ହିଁ କଦଳୀ ପତ୍ର ହିଁ ଆସିବ। ଆପଣଙ୍କ ପାଖରେ ଯଦି ପତ୍ର ନଥିବ, ତାହେଲେ ଆପଣ ଖାଲି ବିନା ଘିଅରେ ବି ଲଗେଇକିନା ଆକୁ କରିପାରିବେ। ଯେହେତୁ ମୋ ପାଖରେ ପତ୍ର ଥିଲା, ମୁଁ ସେଇଟା ନେଇଛି, ଯେହେତୁ ପୋଡ଼ ପିଠାର ଟେଷ୍ଟଟା ଟିକେ ଭଲ ଆସିବ। ଅଳ୍ପ କିଛି ଗୁଆ ଘିଅ ନେଇଛି। ଆପଣ ମାନେ ଚାହିଁଲେ ଯେକୌଣସି ଘିଅର ବ୍ୟବହାର କରିପାରିବେ, କିନ୍ତୁ ଗୁଆ ଘିଅ ଦେବା ଦ୍ୱାରା ଭଲ ଟିକେ ସ୍ମେଲ୍ ଆସିଥାଏ। ଏହାକୁ ଭଲସେ ବ୍ରସ୍ରେ ସ୍ପ୍ରେଡ଼୍ କରିଦେବା, ଯେମିତି ଚାରିପଟକୁ ଘିଅଟା ଲାଗିକି ରହିବ, ପିଠା ବାହାରିବାରେ ସୁବିଧା ହେବ। ଏବେ ରଖିଥିବା ପିଠଉର ଜନ୍ତୁଣିକୁ ସବୁ ଦେଇଦେବା। ଯେହେତୁ ଏଇଟା ଗରମ ଅଛି, ମୁଁ ପିଠା କାଢ଼ିବା ସାହାଯ୍ୟରେ ନେଉଛି। ଯେହେତୁ ଏଇଟା ଗରମ ଅଛି, ମୁଁ ହାତରେ ନ କରି ପିଠା କାଡ଼ିକ ସାହାଯ୍ୟରେ କରୁଛି। ଏଇଟାକୁ ଏମିତି ଥାପିବା ଦ୍ୱାରା ପିଠାର ସେପ୍ଟା ହିଁ ଭଲ ଆସିଥାଏ। ଏବେ ଆମର ରେଡ଼ି ହେଇଗଲାଣି। ଏବେ ରଖିଥିବା ଗୁଆ ଘିଅକୁ କିଛି ଦେଇକିନା ତାକୁ ଭଲସେ ଟିକେ ସ୍ପ୍ରେଡ଼ କରିଦେବା। ଏବେ ଆମେ ଏଇ ପ୍ୟାନ୍ଟିକୁ ଗ୍ୟାସ୍ ଉପରେ ରଖିଦେବା। ପିଠାଟିକୁ ରଖିଲା ବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ପିଠାଟି ପୋଡ଼ିଯିବ। ଏବେ ତାକୁ କଭର୍ କରି ଛାଡ଼ିଦେବା 30 ମିନିଟ୍ ପାଇଁ। ଏବେ ଆମର 30 ମିନିଟ୍ ହେଇଗଲାଣି। ଚାଲନ୍ତୁ ପିଠାଟା ଆମେ ଚେକ୍ କରିବା କେତେ ଆମର ସିଝିଛି। ପିଠାଟି ଆମର 50% କୁକ୍ ହେଇସାରିଲାଣି। 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ଥାଳି ନେବା, ଥାଳିରେ ତାକୁ ଭଲସେ ଓଲଟେଇ ଦେବା। ଏହାର ଦୁଇ ପଟ ସାଇଡ଼୍ ଭଲସେ କୁକ୍ ହେଇପାରିବ। ଆପଣମାନେ ଚାହିଁଲେ ଗୋଟେ ପଟ ସାଇଡ଼୍ ବି କୁକ୍ କରିକିନା ଖାଇପାରିବେ। ଯେହେତୁ ଏଇଟା ପୋଡ଼ ପିଠା ବନାଉଛେ, ସେଥିପାଇଁ ଦୁଇ ପଟ ସାଇଡ଼୍ କୁକ୍ ହେବା ନିହାତି ଦରକାର। ଏବେ ଏହାର ଯେଉଁ ପତ୍ର ଲାଗିଥିଲା କଦଳୀ, ତାକୁ ସବୁ କାଢ଼ି ନେବା। ଏହାକୁ ଏକଦମ ଥଣ୍ଡା କରି କାଢ଼ିବେ, କାହିଁକି ନହେଲେ ପିଠା ଛାଡ଼ିଯିବ। ମୁଁ ଏଠି ପିଠାର ଦୁଇ ପଟ ସାଇଡ଼୍ କୁକ୍ କରିଛି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି, ସେଥିପାଇଁ ମୁଁ ଏଇଟା ଆପଣମାନଙ୍କୁ କହିଦେଉଛି। ଆପଣମାନେ ଦୁଇ ପଟ ହିଁ ତା'ର କୁକ୍ କରିବେ। ଏବେ ଏଇ ପିଠାଟିକୁ ଆଉ ଗୋଟେ ପ୍ଲେଟ୍ ନେଇ ଭଲସେ ଓଲଟେଇ ଦେବା। ଆରପଟ ସାଇଡ଼୍ କୁକ୍, ଯେହେତୁ ଆଗ ପଟାରେ କୁକ୍ ହେଇଥିଲା, ପଛ ପଟାରେ କୁକ୍ ହେବ। ଏବେ ଆମର କ୍ଷୀର ପୋଡ଼ ପିଠା ରେଡ଼ି ହେଇସାରିଲାଣି। ଆପଣମାନେ ଏହାକୁ ଥଣ୍ଡା ହେଲା ପରେ ହିଁ କାଟିବେ, କାହିଁକିନା ଗରମ ଥିଲା ଅବସ୍ଥାରେ କାଟିଲେ ଭାଙ୍ଗିଯିବ। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।